ରସକୁ ଆସ୍ୱାଦନ କରିବା ପାଇଁ ସୁଯୋଗ ତ ଦିଅ। ପରିବାର ପ୍ରବୃଦ୍ଧ ପୁଣ୍ଡରୀକାକ୍ଷୋ ଭାସ ଶୋଣାୟିତାଧର। ସତେ ଯେମିତି ଏ ଆରକ୍ତ ରଙ୍ଗାଧର ନୁହେଁ ଯେ ଓ ଅନୁରାଗର ବର୍ଷା କଲା ଭଳି ଏକ ଦେଦୀପ୍ୟମାନ ଅଧରରୁ ଛୁଟି ଆସୁଛି ହସ। ଏପଟେ ମା ମହାଲକ୍ଷ୍ମୀ ସଜ୍ଜିତ ହେଇଛନ୍ତି। କହିଲେ, ଆଉ ମୋର ସୌନ୍ଦର୍ଯ୍ୟର ଆଉ କିଏ ଭଲ, କିଏ ମୋର ସୌନ୍ଦର୍ଯ୍ୟକୁ ଅବଲୋକନ କରିବେ? ମୋର ସୌନ୍ଦର୍ଯ୍ୟ, ପ୍ରତ୍ୟେକ ପତ୍ନୀର ସୌନ୍ଦର୍ଯ୍ୟ ତାର ପତିଭୋଗ୍ୟ ହେବା ଦରକାର। ତେଣୁ ସେ କହୁଛନ୍ତି, କହିଲେ, ଆଉ କିଛି ସଂସାର ଦରକାର ନାହିଁ। ପ୍ରିୟେଷୁ ସୌଭାଗ୍ୟ ଫଳା ହିଁ ଚାରୁତା। ପ୍ରିୟ ପାଖରେ ହିଁ ସୌଭାଗ୍ୟ ଫଳା ହିଁ ଚାରୁତା, ଅର୍ଥାତ୍ ସୌନ୍ଦର୍ଯ୍ୟ ପ୍ରିୟତମଙ୍କ ପାଖରେ ହିଁ ସେଗୁଡ଼ାକ ଗୁଣରେ ରୂପାନ୍ତରିତ ହେଇଯାନ୍ତି। ମାତର ଲକ୍ଷ୍ମୀ ତବ ପ୍ରସାଦ ବଶତୋ ଦୋଷା ଅପିସ୍ୟୁରୁ ଗୁଣା। ଆପଣଙ୍କର ଦୃଷ୍ଟି ପଡ଼ିଗଲେ ସବୁ ଦୋଷ ଗୁଣରେ ରୂପାନ୍ତରିତ ହେଇଯାଏ। ଆଜି ସେଇ ଗୁଣବାନ, ସମସ୍ତ ସକଳ ଗୁଣର ଆଧାର, ସେ ସାକାର ସଗୁଣ ରୂପରେ ସେ ମହାପ୍ରଭୁ ଦାରୁ ବିଗ୍ରହରେ ଅଫୁରନ୍ତ ଭାସକୁ ପରିସ୍ଫୁଟିତ କରି ପଦ୍ମ ପଲାଶ ଲୋଚନ ଧୀରେ ଧୀରେ ଅବତରଣ କରୁଛନ୍ତି ଚାର ମାଳ ତଳକୁ। କେଡ଼େ ସୁନ୍ଦର ଦେଖାଯାଉଛନ୍ତି ମୋ ମହାପ୍ରଭୁ। ଆଜି ସେଇ ଯୋଉ ଦିବ୍ୟ ବେଶ ତାଙ୍କର, ଉପରେ ଟାହିଆ, ଟାହିଆରେ ସୁନାର ଦୁବକେରି ଏବଂ ଏକ ବିଶାଳ ରାଜକୀୟ ଆଡ଼ମ୍ବରକୁ ଆଜି ଟିକିଏ ପ୍ରଶମିତ କରି ମାନବୀୟ ଲୀଳାକୁ ଗୁରୁତ୍ୱ ଦେଉଥିବା ମହାପ୍ରଭୁ ଆଜି ଭାର୍ଯ୍ୟାଙ୍କର ଅଭିମାନକୁ କ୍ଷୁଣ୍ଣ କରି ଅନୁରାଗରେ ରୂପାନ୍ତରିତ କରିବାର ସର୍ବବିଧ ପ୍ରୟାସ କରିଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର, ଆହା, ଅବତରଣ କଲେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଦାରୁ ବିଗ୍ରହରେ ବି ଜୀବନ୍ତ ମାନବୀୟ ଲୀଳାର ଛଟ୍ଟାକୁ ପରିବେଷଣ କରି, ସେବକମାନଙ୍କ ସ୍କନ୍ଦ ମଣ୍ଡନ କରି ସେ ନୀଳାଚଳ କଳାକାର ଧୀରେ ଧୀରେ ଅବତରଣ କରୁଛନ୍ତି। ଇଏ ସମଗ୍ର ସଂସାର ଅବଲୋକନ କରୁଛି।